ଶାଗ ହେଲା ସବୁଯାକ 10 ଟଙ୍କା। ସବୁଯାକ ଶାଗ 10 ଟଙ୍କା। ସବୁଯାକ 10 ଟଙ୍କା। ଏତେ ଶାଗ? ଆଉ ଝୁଲଣ 2 ବିଡ଼ାକୁ 10 ଟଙ୍କା। ମାନେ ବିଡ଼ା? 2 ବିଡ଼ାକୁ 10 ଟଙ୍କା। ତରଭୁଜ 20 ଟଙ୍କା ସେଇଟା। ଆଉ କଦଳୀ କେତେ ଟଙ୍କା? କଦଳୀ 4ଟାକୁ 20। 20? ଆଉ ଗାଜର? ଗାଜର କିଲୋ 20। ଆଉ ବାଦାମ? ବାଦାମ 60 ଟଙ୍କା। ଆଉ ଲଙ୍କା କେତେ ଟଙ୍କା? ଏ କ୍ୟାପ୍ସିକମ୍ 20 ଟଙ୍କାର। ଆଉ କଲରା? କଲରା ଭେଣ୍ଡି ମିଶିକି ହେଉଛି 30 ଟଙ୍କା। ଭଲ ହେଇଛି। ଆଉ ପିଆଜ? ପିଆଜ କିଲୋ 15 ଟଙ୍କା। ଏ କଳା ପିଆଜ ଭଲ ମିଠା ଲାଗିବ। 15 ଟଙ୍କା। ଆଉ କଖାଟା କେତେ ଟଙ୍କା? କଖାଟା 20 ଟଙ୍କା। ଆଉ ବିନି ବିନ୍ ହେଲା 50 ଟଙ୍କା। ପୋଟଳ ହେଲା 40 ଟଙ୍କା କିଲୋ। ଆଉ ଇଏ ଅଦା ରସୁଣ ମଟର ଛୁଇଁ କେତେ ଟଙ୍କା? ମଟର ଛୁଇଁ 30 ଟଙ୍କା କିଲୋ। ଆଉ ଟମାଟୋ ତ ହେଉଛି 10 ଟଙ୍କା। ଆଳୁ 10 ଟଙ୍କା। ଧନିଆ ପତ୍ର? ଆଉ ଧନିଆ ପତ୍ର 10 ଟଙ୍କା। ଅଦା ରସୁଣ ଅଧ କିଲୋକୁ 40 ଟଙ୍କା ଆଉ। ଭଲ ହେଇଛି ଆଉ କ'ଣ? ଶସ୍ତା ଆଉ। ପୁରା ବଢ଼ିଆ ଆଣିକି ଖାଇବ ପୁରା।